ପ୍ରେମିକ ସହ ଓୟୋ ରୁମ୍ରୁ ଧରା ପଡ଼ିଲା ସ୍ତ୍ରୀ। ସ୍ୱାମୀକୁ ମିଛ କହି ଯାଇଥିଲା ଓୟୋ ରୁମ୍କୁ। ରୁମ୍ରୁ ରେଡ୍ ହ୍ୟାଣ୍ଡରେ ଧରିନେଲେ ସ୍ୱାମୀ। ଓୟୋ ରୁମ୍ରୁ ଧରା ପଡ଼ିଲେ ଦୁଇ ପ୍ରେମିକ ଓ ପ୍ରେମିକା। ହଁ ଦର୍ଶକ ବନ୍ଧୁ, କଥାଟି ମିଛ ଲାଗୁଥିଲେ ବି ସତ। ମକର ସଂକ୍ରାନ୍ତିରେ ମନ୍ଦିର ଯାଉଛି କହି ସ୍ତ୍ରୀ ହୋଟେଲକୁ ଆସିଥିଲା। ସ୍ୱାମୀ ଦେଖିଲା ବେଳକୁ ସ୍ତ୍ରୀ ପରପୁରୁଷ ସହିତ ହୋଟେଲରେ ଥିଲା। ଦର୍ଶକ ବନ୍ଧୁ, ଏ ହେଉଛି ସେହି ଶିକ୍ଷୟିତ୍ରୀ ସ୍ତ୍ରୀ। ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିବା ଏହି ଶିକ୍ଷୟିତ୍ରୀ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସହ ରୁମ୍ରୁ ଧରା ପଡ଼ିଥିଲେ। ମକର ସଂକ୍ରାନ୍ତିରେ ସ୍ୱାମୀକୁ ମିଛ କହି ବାହାରି ଯାଇଥିଲା ତାହାର ସେହି ପ୍ରେମିକ ପାଖକୁ। କିନ୍ତୁ ସ୍ୱାମୀର ସନ୍ଦେହ ହୋଇଥିଲା। କିନ୍ତୁ ଦେଖିଲା ବେଳକୁ ସ୍ତ୍ରୀ ମନ୍ଦିର ନ ଯାଇ ଓୟୋ ରୁମ୍ରେ ପ୍ରେମିକ ସହ ଅଛି। ଯେତେବେଳେ ସ୍ୱାମୀଟି ସବୁ ଜାଣିପାରିଥିଲା, ପ୍ରଥମେ ସେ ପୋଲିସକୁ ଡକାଇଥିଲା ଏବଂ ସେ ତା ସ୍ତ୍ରୀର ପରିବାର ଲୋକଙ୍କୁ ମଧ୍ୟ ଡକାଇଥିଲା ଏବଂ ହୋଟେଲ ରୁମ୍ ଭିତରକୁ ଯାଇ ସେ ଦୁଇ ଜଣଙ୍କର ଭିଡ଼ିଓ କରି ନେଇଥିଲା ଏବଂ ତାକୁ ଭାଇରାଲ୍ ମଧ୍ୟ କରିଦେଇଥିଲା। ଝାନ୍ସୀ ଅଞ୍ଚଳର ଏହି ଜଣେ ଶିକ୍ଷୟିତ୍ରୀ ଏମିତି କାର୍ଯ୍ୟ କରୁଥିବାର ଲୋକମାନେ ବହୁ ଚର୍ଚ୍ଚା କରୁଛନ୍ତି। ପୋଲିସ ମଧ୍ୟ ଏହି ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ଦେଖିବା ଯେ ପୋଲିସ ଏମାନଙ୍କୁ ନେଇ କି ପ୍ରକାର ଦଣ୍ଡ ଦେଉଛି। ଜଣେ ଶିକ୍ଷୟିତ୍ରୀଙ୍କର ଏମିତି ପ୍ରକାର କାର୍ଯ୍ୟକଳାପ ଦେଖି ଲୋକମାନେ ଛି ଛାଗର କରୁଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଗଲୁଆ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ।